ଇଂରେଜ ଅମଳର ବିଦ୍ୟାଳୟ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ଉପରେ। ପାଠ ପଢ଼ିବାକୁ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି କରି ଥକିଗଲେ ମଧ୍ୟ ପଡ଼ୁନି କୌଣସି ଅଧିକାରୀଙ୍କ ନଜର। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଭିତରକୁ ପଶିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଚିତ୍ର ନିଶ୍ଚିନ୍ତ ଭାବେ ମନକୁ ଆନ୍ଦୋଳନ କରିବ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ା ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 180 ରହିଛି। ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହର ଅଭାବ, ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି, ଫଳରେ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ। ଆମ ବିଦ୍ୟାଳୟରେ ପିଲା ସଂଖ୍ୟା 190 ଜଣ ନା 180 ଜଣ 180 ଜଣରୁ 88 ଜଣ ପୁଅ ପିଲା ଏବଂ 92 ଜଣ ଝିଅ ପିଲା। ଏତିକି ପିଲା ପଢ଼ିବା ପାଇଁ ସମୁଦାୟ 4ଟି ଶ୍ରେଣୀଗୃହ ଅଛି। ତା ମଧ୍ୟରୁ ଗୋଟିଏ ଗୃହ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ଆଉ 3ଟି ଶ୍ରେଣୀରେ 5ଟି ଶ୍ରେଣୀ କ୍ଲାସ୍ ହେବା ଭାରି କଷ୍ଟ ହେଉଛି। ଏଣୁ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସିକି ପାଠ ପଢ଼ୁଛୁ। ଏଣୁ ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ପଦାରେ ବସିକି ଏଣେ ତେଣେ ଅନାଉଛନ୍ତି, ପାଠପଢ଼ା ସୁଚାରୁ ରୂପେ ହୋଇପାରୁନାହିଁ। ଏଣୁ ପ୍ରଶାସନ ପାଖରେ ଆମେ ବାରମ୍ବାର ଦାବି ରଖି କରିଥିଲେ ମଧ୍ୟ, ଡ୍ୟାସ୍ ଡାଟା ପୂରଣ କରି ଦେଇଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ ଆଉ 2ଟି ଘରର ଆସୁନାହିଁ। ଏଣୁ ଆମେ ବହୁ କଷ୍ଟରେ ପିଲାମାନଙ୍କୁ ବାରଣ୍ଡାରେ ବସି ଶିକ୍ଷାଦାନ କରୁଛୁ। ବର୍ତ୍ତମାନ ପାଇଁ ସୌନ୍ଦର୍ଯ୍ୟ କତୁରୁ ଆରମ୍ଭ କରି ବିୟୁଟିଫିକେସନ କତୁରୁ ଆରମ୍ଭ କୌଣସି ଅଭାବ ନାହିଁ। ଆଉ ଆମର ଯେଉଁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟମାନେ ଯେଉଁଭଳି ହିସାବରେ ପରିଶ୍ରମ କରି ଘର ଘରକା ବୁଲି ଆଦେଇ କରିଛନ୍ତି ଏବଂ 136,000 ଆଦେଇ କଲାପରେ 4,07,000 ଗଭର୍ଣ୍ଣମେଣ୍ଟ ଦେଇଛି, ତା'ର ପ୍ରତିଫଳନ ଫଳୁଛି। ବର୍ତ୍ତମାନ ପାଇଁ ଆମର ହେଉଛି ଯେଉଁ ବାଉଣ୍ଡ୍ରି, ତା ସହିତ ବିୟୁଟିଫିକେସନ ପ୍ଲାଣ୍ଟେସନ। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ସ୍କୁଲ ହୋଇକି ମଧ୍ୟ କିନ୍ତୁ ଗୋଟେ ଘର ନାହିଁ, ଛୁଆମାନେ ପଦାରେ ପାଠ ପଢ଼ୁଛନ୍ତି। ଆଉ ଆମେ ସମସ୍ତେ ଏଥିପାଇଁ ମର୍ମାହତ ହେଇଛୁ ଯେ ଏଇ ଜିନିଷ ପାଇଁ ଆମେ ବାରମ୍ବାର ସରକାରକୁ ଜଣେଇଲେ ବି ସରକାର ଏହା କିଛି ବିହିତ ପ୍ରତିକାର କରୁନାହିଁ। ବାରମ୍ବାର ଆମେ କଥା ଦେଇ ଚାଲିଛି ଏସା କରିବୁ ତେସା କରିବୁ, କିଛି ବି କରୁନାହିଁ। ଆଉ ଯେହେତୁ ବାରମ୍ବାର ମୁଁ ଭିଜିଟ୍ରେ ଆସିଲା ବେଳକୁ ଛୁଆମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, ମୋତେ ବେଶୀ ଦୁଃଖଦାୟକ ଲାଗୁଛି ଯେ ମୋ ପଞ୍ଚାୟତରେ ଏଭଳିଆ ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଏଇଭଳିଆ ପରିସ୍ଥିତିରେ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ମୁଁ ସରକାରକୁ ମୋ ତରଫରୁ ନିବେଦନ କରୁଛି, ସରକାର ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ମାନେ ଆଖି ଦୃଶ୍ୟ ନିଅନ୍ତୁ ଏବଂ ଠିକ୍ ଭାବରେ ଆମକୁ ଘର ଦିଅନ୍ତୁ, ଶିକ୍ଷାଦାନଟାକୁ ଆଗକୁ ନେଇପାରନ୍ତୁ। ନହେଲେ ଆମର ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି, ଛୁଆଙ୍କ ଭବିଷ୍ୟତ ଉପରେ ପ୍ରେସର ପଡ଼ୁଛି, ଛୁଆମାନେ ଭବିଷ୍ୟତ ତିଆରି ହେବା ଭାରି କଷ୍ଟ କରିଯାଉଛି। ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟରେ ତାର ବିପରୀତ ପରିଲକ୍ଷିତ ହୋଇଛି। ଭଲ ପାଠ ପଢ଼ା ହେଉଥିବାରୁ ଅଭିଭାବକମାନେ ଚାହୁଁଛନ୍ତି ଏଠାରେ ଛୁଆଙ୍କୁ ପାଠ ପଢ଼ାଇବାକୁ, ହେଲେ ବର୍ତ୍ତମାନର ଶ୍ରେଣୀଗୃହ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ବିଦ୍ୟାଳୟ ଛାଡ଼ିବାକୁ। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟିଠାରୁ ଆରମ୍ଭ କରି ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳସ୍ୱରୂପ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଅନୁପସ୍ଥିତ ଥାଇ ମଧ୍ୟ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସରୁମ୍ 5ଟା ନାହିଁ, 3ଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ବଡ଼ ହୀନସ୍ଥା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5T ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତେଣୁ ଏଇ ସ୍କୁଲକୁ ଆଉ 2ଟି କ୍ଲାସରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ। ଆମେ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେକି 3ଟି କ୍ଲାସରୁମ୍ ଅଛି, 5ଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି, ଯେଉଁଥିପାଇଁ ବି ଆମର ପିଲା ସଂଖ୍ୟା କମି କମି ଯାଉଛନ୍ତି। ଗାର୍ଡିଆନମାନେ ପିଲା ଆମ ସ୍କୁଲକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମର 3ଟି ଶ୍ରେଣୀଗୃହ ଆମ ସ୍କୁଲରେ ଯୋଗାଇଦେଲେ ପିଲାମାନେ ସୁଚାରୁ ରୂପେ ପାଠ ପଢ଼ନ୍ତେ। ଆଉ ଆମେ ବି ପ୍ରଶାସନ ପାଖରେ ଏହି ନିବେଦନ କରୁଛୁ, ତୁରନ୍ତରୁ ଅତି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମେ ଆନ୍ଦୋଳନର ପନ୍ଥା ଆପଣେଇବୁ। ଏ ସ୍କୁଲରେ ମୁଁ ପୁରାତନ ଛାତ୍ର, ତେଣୁ ଏ ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟର ବଡ଼ରମ୍ପାସ୍, ଇଏ 1946 ମସିହା ସ୍ଥାପନ ହୋଇଥିବା ବେଳେ ଇଏ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ
ତାକୁ ମଧ୍ୟ ସେଣ୍ଟର ସ୍କୁଲରେ ନାମିତ କରାଯାଇଛି। ଏଥିରେ ଅଧ୍ୟାବଧି 200 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ଆଉ ତା ମଧ୍ୟରେ ଯେଉଁ 5ଟି ଶ୍ରେଣୀର ବିଭକ୍ତ କରାଯାଇଛି, ତା ଭିତରୁ 3ଟି ଶ୍ରେଣୀର ଗୃହ ଅଛି ଆଉ 2ଟି ନାହିଁ ବର୍ତ୍ତମାନ। ଅଧ୍ୟାବଧି ଦୁଃଖ ଆଉ ପରିତାପର ବିଷୟ, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଯେତେବେଳେ ବି ଆମେ ଆସୁଛୁ ଦେଖୁଛୁ, ଅନେକ ବି ଅନେକ ଅଫିସରମାନେ ଆସି ଦେଖୁଛନ୍ତି ଯେ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି, ବାହାରେ ଯାଉଥିବା ଗାଡ଼ି ଘୋଡ଼ା ସବୁଆଡ଼କୁ ଅନାଉଛନ୍ତି, ତାଙ୍କର କନ୍ସେନ୍ଟ୍ରେଟ୍ ରହୁନି ପାଠ ପଢ଼ିବା ପାଇଁ। ତେଣୁ ଆମେ ସରକାର ପାଖରେ ଏବଂ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ, ବିନମ୍ର ପ୍ରାର୍ଥନା ବି କରୁଛୁ, ତେଣୁ ଆମକୁ ତୁରନ୍ତ 3 କ୍ଲାସ୍ ରୁମ୍ ବ୍ୟବସ୍ଥା କରାଇଲେ ଏ ପିଲାମାନେ ଘରେ ବସି ସୁଚାରୁରୂପେ ପାଠ ପଢ଼ି ମନୋନିବେଶ କରି ଭବିଷ୍ୟତରେ ଗଢ଼ିବେ ଏବଂ ବଢ଼ିବାର ସୁଯୋଗ ପାଇପାରିବେ। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାରଙ୍କ ଯୋଜନାର ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ବିଦ୍ୟାଳୟ ଏଥିରେ ସୁଫଳ ପାଇପାରୁନାହାନ୍ତି। ଆବଶ୍ୟକ ରହିଛି ତଦନ୍ତ କରି ବିଦ୍ୟାଳୟକୁ ଶ୍ରେଣୀଗୃହ ଯୋଗାଇ ଦେବାର। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ୍ ଟିଭି।